ଜୟ ଜଗନ୍ନାଥ, ଜୟ ମସଲା, ରାଧେ ରାଧେ। ଦେଖନ୍ତୁ, ଆମେ ଗାଡ଼ି ଆଣିକି ଆସୁଥିଲୁ। ଆମେ ନୟାଗଡ଼ରୁ ଫେରିଲା ଟାଇମ୍ରେ ରସୁଲଗଡ଼ ବ୍ରିଜ୍ ପାଖରେ, ବ୍ରିଜ୍ ତଳକୁ ଗଡ଼ିବାକୁ ହେବ, ଗାଡ଼ିଟା ଆମରି ଆଖି ଆଗରେ ପଲଟିଲା। ଏତେ ପାଉଡ଼ର ଟାଣିଛନ୍ତି, କଥା ବି କହିପାରୁନାହାନ୍ତି। କାହାର ଭଗବାନ ଦୃଷ୍ଟିରୁ କିଛି ବି ହେଇନି। ଏଇଠି ମୋ ସାଙ୍ଗସାଥି, ମୋ ଭାଇ ସମସ୍ତେ ଧରି, ବାହାର ଲୋକ ବି ଥିଲେ, ଗାଡ଼ି ଟେକିକି ପଲଟେଇଲେ। ପଲଟି ଗାଡ଼ିକି ସିଧା କଲେ, ହେଲେ ଗାଡ଼ି ମଟର ଆସୁଛି, ଥାନା ଗାଡ଼ି ବି ଆସି ଏପର୍ଯ୍ୟନ୍ତ ବି ଆସି ପହଞ୍ଚିଲାନି। ଦେଖନ୍ତୁ ଗାଡ଼ିର ଅବସ୍ଥା କ'ଣ ହେଇଛି। ସେ ପିଲା ବି 2 ଜଣ ଭାଗି ଯାଇଛନ୍ତି, ରହିନେ, ଦୌଡ଼ିକି ପଳେଇଲେ। ଯେଉଁ ପିଲାଟା ବି ଅଛି, ସେ କଥା କହିବାକୁ ଡରୁଛି। ନିଶା ଖାଇଛି, ତା ଘର ବି ସେ କେଉଁଠି କହିପାରୁନି। ସେ ପିଲାଟା ଏଇ ଆଗରେ ଠିଆ ହେଇକି ମୁହଁ ଉପରେ ପୁରା ପାଉଡ଼ର ଖାଇକି ଆଖି ପୁରା ଲାଲ ଟହ ଟହ। ଗାଡ଼ି ଆଗ କିଛି ବି ନାହିଁ। ଭଗବାନ ଦୃଷ୍ଟିରୁ ବଞ୍ଚିଗଲେ, ମାନେ କାହାର କିଛି ବି ହେଇନି କିଛି। କାହିଁକିନା ଗାଡ଼ି ଭିତରେ କେମିତି ବଞ୍ଚିଲେ ଭଗବାନ, କାହାର ଟିକେ ବି ଖଣ୍ଡିଆ ହେଇନି, କିଛି ଦାଗ ହେଇନି, କିଛି ମାଡ଼ ହେଇନି। ଗାଡ଼ି ନମ୍ବର ଦେଖନ୍ତୁ, OD 02 AB 7755। ଏ ଗାଡ଼ି ବାପା ମାଆଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ତାଙ୍କୁ ନେଇକି କେମିତି ଗାଡ଼ି ଦେଉଛନ୍ତି? ପିଲାମାନେ ନିଶା ଦ୍ରବ୍ୟ ଖାଉଛନ୍ତି, ଏ ପିଲାମାନେ କେମିତି ଗାଡ଼ି ଦେଉଛନ୍ତି? ଧନ୍ୟବାଦ ଦେବାକୁ ପଡ଼ିବ। ଶିକ୍ଷିତ ପରିବାର ନିଶ୍ଚିତ ଜାଣି ହେଉଛି, ଏମିତିଆ ସଂସ୍କାର ଶିଖେଇଛନ୍ତି ଛୁଆଙ୍କୁ। ଏତେ ନଷ୍ଟ, ଏତେ ନଷ୍ଟ, ଏ ପିଲା ଗୁଡ଼ା ଏତେ ଅବାଟକୁ ପଳେଇଲେଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଏମିତି ସବୁବେଳେ ସବୁ ଟାଇମ୍ରେ ଏଇମିତି ଭିଡ଼ିଓ ଦେଖିବାକୁ ଚାହୁଁଥିବେ। ଏଇଠି ବି 2-3 ଦିନ ହେଲା ଭିଡ଼ିଓ ପକେଇ ନଥିଲି, କାହିଁକିନା ଦେହ ଟିକେ ଭଲ ନଥିଲା, ଭାଣିଜୀର ବି ବାହାଘର ଥିଲା, ସେଥିପାଇଁ ପକେଇ ନଥିଲୁ। ଭିଡ଼ିଓଟା ଯଦି ଆପଣମାନେ ଭଲ, ନିଶ୍ଚିନ୍ତ ସେୟାର କରି ଦେଖନ୍ତୁ। ଗାଡ଼ିଟା କେମିତି ଉପାଡ଼ି ଟାଣି ପକାଉଛନ୍ତି ସବୁ। ଗାଡ଼ି ତଥାପି ଷ୍ଟାର୍ଟ ହେଉଛି। ଗାଡ଼ି ଆମେ ଚେଷ୍ଟା କଲୁ ବୁଲେଇକି ରଖିବା ପାଇଁ, ସେଥିପାଇଁ ଆମେ ଗାଡ଼ିକି ଆଗ ପଛ ଆଗ ପଛ କରିକି ଏପଟ ସେପଟ କଲୁ। ସେ ବି ନିଶା ଖାଇକି ପୁରା ଟଳମଳ। କାଳେ ବାଡ଼େଇ ଦେବ କି, ଆଗରୁ ବି ସମସ୍ତେ ହଟି ଦେଉଥାନ୍ତି, ଡର ଲାଗୁଥାଏ। ଏଇଠି ଆମେ ସମସ୍ତେ ଠିଆ ହେଇଛନ୍ତି। ଚାଲନ୍ତୁ, ଆମେ ସମସ୍ତେ ବି ଚାଲିଲୁ ଧୀରେ ଧୀରେ। ଆସ ଯିବା ବୋଲି ଡାକିକି ସବୁ ସାଙ୍ଗସାଥି ସମସ୍ତଙ୍କୁ ଡାକିଦେଲି, ଆସ ପଳେଇବା, ଏଇଠି ରହିକି କିଛି ଲାଭ ନାହିଁ। ସମସ୍ତେ ବି ଆମର ବାହାରିଲୁ ଯିବା ପାଇଁ। ଯାଇ ଦେଖୁଛୁ ଗାଡ଼ି, ସିଏ ବି ଆଉ ହଲଚଲ ହେଇପାରୁନି ଏତେ। ଜୟ ଜଗନ୍ନାଥ।